କେତେ ସରିଲାଣି ସର୍ବବୃହତ ହକି ଷ୍ଟାଡିୟମ୍ର ନିର୍ମାଣ କାମ? ଏଫ୍ଆଇଏଚ୍ ଓ ହକି ଇଣ୍ଡିଆ ଓ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀ ଆଜି ରାଉରକେଲା ଗସ୍ତରେ ଆସି ବିପିୟୁଟି ପରିସରରେ ନିର୍ମିତ ହେଉଥିବା ସର୍ବବୃହତ ହକି ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଏଫ୍ଆଇଏଚ୍ର ଆକ୍ଟିଂ ପ୍ରେସିଡେଣ୍ଟ, ସିଇଓ, ସିନିୟର ସ୍ପୋର୍ଟସ୍ ମ୍ୟାନେଜର, କମ୍ୟୁନିକେସନ ହକି ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅନୁଧ୍ୟାନ କାର୍ଯ୍ୟରେ ସାମିଲ ଅଛନ୍ତି। ଇଡ୍କୋ ମୁଖ୍ୟ ହେମନ୍ତ ଶର୍ମା ଓ କ୍ରୀଡ଼ା ସଚିବ ଆର୍ ବିନିଲ କ୍ରିଷ୍ଣା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ଗସ୍ତ ସମୟରେ ରାଉରକେଲା ବିମାନ ବନ୍ଦର ହକି ପ୍ରାକ୍ଟିସ୍ ଫିଲ୍ଡ ମଧ୍ୟ ଅନୁଧ୍ୟାନ ପାଇଁ କାର୍ଯ୍ୟକ୍ରମ ରହିଥିଲା। ଖେଳାଳିଙ୍କ ରହିବା ସ୍ଥାନ, ପ୍ରାକ୍ଟିସ୍ ସେଣ୍ଟର, ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରାଯାଇଛି। ବିପିୟୁଟି ପରିସରରେ ନିର୍ମିତ ହେଉଛି ଏହି ଆନ୍ତର୍ଜାତୀୟ ସ୍ତରର ସର୍ବବୃହତ ହକି ଷ୍ଟାଡିୟମ୍। ବ୍ୟୁରୋ ରିପୋର୍ଟ, ଡୁମାନ୍ ଟିଭି।